ଆଜି ପବିତ୍ର ମହାଳୟା ଏହି ଅବସରରେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା' ପାଟଣେଶ୍ୱରୀ ସମଲେଇ ଏବଂ ଦୁର୍ଗା ମନ୍ଦିର ମାନଙ୍କରେ ମଧ୍ୟ ପ୍ରବଳ ଭିଡ଼ ଏବଂ ମାଆଙ୍କର ଦର୍ଶନ କରିବା ସହ ଆଜିର ମହାଳୟାରେ ମାଆଙ୍କ ଦର୍ଶନ କଲେ ଗଙ୍ଗା ଦର୍ଶନର ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଯଦିଓ ରାଜ୍ୟରେ କୋଭିଡ୍ କଟକଣା ଜାରି ରହିଛି, ତେବେ କମ୍ ସଂଖ୍ୟକ ଭକ୍ତ ମନ୍ଦିରକୁ ଆସିକି ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିସାରିବା ପରେ ସେମାନେ ଫୁଲ ଫଳ ଅର୍ପଣ ମଧ୍ୟ କରୁଛନ୍ତି। ତେବେ ଯଦି ଦେଖିବା ଯେ ରାଜ୍ୟରେ ଯେହେତୁ କୋଭିଡ୍ ଗାଇଡ଼ଲାଇନ୍ ଜାରି ରହିଛି, ତେବେ ଭକ୍ତମାନେ ଦର୍ଶନ କରିବା ସହ ଯେଉଁ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ମଧ୍ୟ ଗୋଟେ ପ୍ରକାର ଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ଯେଉଁ ରହିଛି ବଲାଙ୍ଗୀର ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଏବଂ ଦୁର୍ଗା ମନ୍ଦିର ଏବଂ ସମଲେଇ ମନ୍ଦିରରେ ଧବଳମୁଖୀ ବେଶରେ ମା' ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ପାଟଣେଶ୍ୱରୀ ମନ୍ଦିରରେ ମଧ୍ୟ ଲୋକଙ୍କ ବା ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି। ତେବେ ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ମ୍ୟାଡ଼ାମ, ଯେଉଁ ଆଜି ମହାଳୟା ଏ ଅବସରରେ ଆପଣ ମାଆଙ୍କର ଦର୍ଶନ କରୁଛନ୍ତି, କ'ଣ ବିଶ୍ୱାସ ରହିଛି ଏବଂ କେତେ ବିଶ୍ୱାସ ରହିଛି ଯେ ମାଆଙ୍କର ଆଜି ଦର୍ଶନ କଲେ ଗଙ୍ଗା ଦର୍ଶନର ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି? ହଁ, ସେଇଟା ତ ସତ କଥା। ବାକି ଏବେ କୋଭିଡ଼ ଲାଗି ଟିକେ ଭିଡ଼ କମ୍, ସବୁ ବର୍ଷ ଯେମିତି ଗହଳି ଟିକେ ବହୁତ ହୁଏ, ଏଇ ବର୍ଷ ଟିକେ ବହୁତ କମ୍ ହେଇଛି। ଆମେ ସମଲେଶ୍ୱରୀ ମନ୍ଦିର ବି ଯାଇଥିଲୁ, ଏଠିକୁ ବି ଯାଇଥିଲୁ। ସମଲେଶ୍ୱରୀ ମନ୍ଦିରରେ ତ ଆଜି ଧବଳମୁଖୀଙ୍କର ଦର୍ଶନ କରୁଛନ୍ତି ଲୋକ। ଆଉ ସବୁ ବର୍ଷ ଧବଳମୁଖୀ କି ଯେଉଁ ମହାଳୟାରେ ଆସିକି ମନ୍ଦିର, ମହାଳୟାରେ ସବୁ ବର୍ଷ ଧବଳମୁଖୀ ବେଶ ହୁଏ, ଆଉ ଏ ବର୍ଷ ବି ଆଉ ଧବଳମୁଖୀ ବେଶ ହେଇଛି। ଆଉ ଏଥର ଟିକେ ଭିଡ଼ କମ୍ ହେଇଛି, ଯାହା ହେଲେ କୋଭିଡ଼ ଲାଗି ସମସ୍ତେ ଟିକେ ଦର୍ଶାଳୁ ଟିକେ କମ୍ ଅଛନ୍ତି। ଆଉ ସାର୍, ଆପଣ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି, ଏବେ ସମଲେଇ ମନ୍ଦିରରେ ଆପଣଙ୍କୁ ଦେଖିଲୁ, ଏବେ ପାଟଣେଶ୍ୱରୀ ମନ୍ଦିରରେ ମଧ୍ୟ, ତ କ'ଣ ରହି କ'ଣ ବିଶ୍ୱାସ ଆପଣଙ୍କ କି ମହାଳୟାରେ ମାଆଙ୍କୁ ଦର୍ଶନ କଲେ କ'ଣ ଲାଭ? ମାଆଙ୍କୁ ଦର୍ଶନ କଲେ ତାମାନେ କୋଟି ଜନ୍ମର ପୁଣ୍ୟ ମିଳେ, ଆଉ ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ସବୁ ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ମାଆଙ୍କୁ ତାମାନେ ଦର୍ଶନ କଲେ ତାମାନେ ବହୁତ ଇଏ ହୁଏ। ସବୁ ବର୍ଷ ପରି ଆମେ ଏ ବର୍ଷ ମଧ୍ୟ ଆସିକରି, ଯେହେତୁ କୋଭିଡ଼ ଅଛି ସେଥିପାଇଁ କିଛିଟା ଗହଳି କମିଛି, ବହୁତ କୋଭିଡ଼ କଟକଣାକୁ ମାନିକରି ସମସ୍ତେ ଆମେ ଦର୍ଶନ କରିକରି ଆସିଲୁ। ସମଲେଶ୍ୱରୀ ମନ୍ଦିରରୁ ଧବଳମୁଖୀ ବେଶ ଦେଖିଲୁ, ଏଠି ମା' ପାଟଣେଶ୍ୱରୀଙ୍କୁ ଦର୍ଶନ କରୁଛୁ, ତାପରେ ପାଟଣେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି। ତେବେ ଆମେ ପାଟଣେଶ୍ୱରୀ ମନ୍ଦିରର ପୂଜକ ଅଛନ୍ତି, ଆମକୁ ସହିତ ସିଧାସଳଖ ଜାଣିବା ଯେ ସାର, ଆଜି ଯେଉଁ ରହିଛି ମହାଳୟା, ପବିତ୍ର ମହାଳୟା, ଏ ମହାଳୟାରେ ମାଆଙ୍କୁ ଦର୍ଶନ କଲେ ଗଙ୍ଗା ଦର୍ଶନର ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି, ତ ମାଆଙ୍କର ଏଇ ଯେଉଁ ମହାଳୟା ଅବସରରେ କ'ଣ ସବୁ ବିଶେଷ ରୀତିନୀତି ବା ପୂଜା ପଦ୍ଧତି ରହିଛି? ଆଜି ମହାଳୟାରେ ଆମେ ମହାଳୟର ଅମାବାସ୍ୟାରେ ପ୍ରତ୍ୟେକ ବର୍ଷ ଆମେ ହୋମ, ଯାଗଯଜ୍ଞ ଓ ମହାଳୟା ମାଆ ଧବଳମୁଖୀଙ୍କ ରୂପରେ ଆମେ ପୂଜା କରୁଛୁଁ। ଆଉ ଆଜିଠାରୁ ଆମର ନବମୀ ପୂଜା ଆରମ୍ଭ ହୋଇଯାଇସି, ନବଦୁର୍ଗାଙ୍କ 9ଟା ରୂପରେ ଆମେ ପୂଜା ହୋଇଯାଇସି। ତ ଏମିତି କରି ନବଦିନରେ ଯାକି ହବନ, ଚଣ୍ଡୀପାଠନ ଏବଂ ଅନେକ ପ୍ରକାର ପ୍ରସାଦ ଭୋଜନ ଭକ୍ତମାନଙ୍କୁ ଏପରି କରିକିରି ଭକ୍ତଶାଳମାନଙ୍କର ଆମେ ଏସବୁ କରୁଛୁଁ। 9 ଦିନ ଯାକି ଏସବୁ ପ୍ରକାର ଅନେକ ପ୍ରକାର ନେଇକରି ପୂଜା ପଦ୍ଧତି ଅଛି, ଯେନ୍ ପଦାପତି ବିଧି ବିଧାନରେ ଆମେ ସବୁ ପାଳନ କରୁଛୁଁ। ପୂର୍ବରୁ ମଧ୍ୟ ଯେଉଁ ବିଧି ଏବଂ ପରମ୍ପରା ରହିଛି ଯେ ମା' ମହାଳୟରେ ମାଆଙ୍କର ବିଶେଷ ପୂଜାର୍ଚ୍ଚନା ରହିଛି, ନୀତିନୀତି ରହିଛି ଏବଂ ତାକୁ ପାଳନ କରିବା ସହ ମହାଳୟରେ ଭକ୍ତମାନେ ମଧ୍ୟ ଦର୍ଶନ କଲେ ଗଙ୍ଗା ଲାଭର ଦର୍ଶନ ମିଳିଥାଏ ବୋଲି ବିଶ୍ୱାସ ରହିଛି, ତେବେ ଆଜିଠାରୁ ଯେହେତୁ ମହାଳୟା ରହିଛି, ନବମୀ ମଧ୍ୟ ମାଆଙ୍କର ଆଗମନ ମଧ୍ୟ ଗୋଟେ ପ୍ରକାର ଯୋଗୁଁ ଭକ୍ତମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।